ଆମ ଭଞ୍ଜମାଟି ପାଇଁ ବହୁତ ଆନନ୍ଦର କଥା। ଉତ୍ସାହର ବାତାବରଣ ସଞ୍ଚାର ହୋଇଅଛି। ସମସ୍ତେ ଖୁସି ଅଛନ୍ତି। ପ୍ରଚଣ୍ଡ ରୌଦ୍ର ତାପକୁ ଖାତିର ନ କରି ସବୁ ଦେବତା ଯେଜା ଯେଜା କାମ କରୁଛନ୍ତି। ଶୀତଳ ପବନ ବହୁଛି, ଖରା ନାହିଁ, ବର୍ଷା ହଉଛି। କିଟ୍ କ୍ୟାମ୍ପସ୍ ପର୍ଯ୍ୟନ୍ତ, କିସ୍ କ୍ୟାମ୍ପସ୍ ଏମିତି ହେଇକି ଅଛି। ସେ ସେଇଟା ତାଙ୍କ ପବ୍ଲିକ ମିଟିଂରେ ତାଙ୍କର ନିଜର ଅନୁଭୂତି କହୁଥାନ୍ତି ଯେ ଏଠି ମୁଁ ତାଙ୍କୁ କହିଲି, ଯୋଉ ଜାଗାରେ 30,000 ନିଷ୍ପାପ ଶିଶୁ ଦିନକୁ ଚାରି ବଖତ ଖାଉଛନ୍ତି, ସେଠି ଭଗବାନ ନିଜେ ଆସିକି ଦେଖିକି ଯାଉଥିବେ ଏଠି। ସେଥିପାଇଁ ଏଠି ମଧ୍ୟ ଦେଖନ୍ତୁ, ଆପଣଙ୍କ ବାରିପଦା ସହରରେ ବର୍ଷା ହେଉଛି। ବର୍ଷା ଝିପଝିପ ପକଉଛି, ଛାଡ଼ି ଯାଉଛି। ଦେଖିବେ, ଯେମିତି ପ୍ରୋଗ୍ରାମ ସରିବ, ବର୍ଷା ଗାଜିବ ପକେଇ ଏଠି। ତେଣୁ ବର୍ଷା ଅଟକେଇ ରହିଛି। ଏଇ ହେଉଛି କିସ୍ର ମାହାତ୍ମ୍ୟ। ଭଗବାନଙ୍କ ଆଶୀର୍ବାଦରୁ ହିଁ କିସ୍ ଚାଲି ଆସୁଛି। 30 ବର୍ଷ ହେଲାଣି, ଆଗାମୀ ଦିନରେ ମଧ୍ୟ ଚାଲୁଥିବ। ତେଣୁ ଆଉ ଥରେ ପିଲାମାନେ, ତମ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। କାଲି ସନ୍ଧ୍ୟାବେଳେ ମୁଁ ତମମାନଙ୍କ ସହିତ ଥିଲି। ତମମାନଙ୍କ ନାଚ, ଗୀତ, ଖେଳ କୁଦ, ମାନେ ଭାଷଣ ସବୁ ଶୁଣିକି ବହୁତ ଖୁସି ଲାଗିଲା ଯେ ତମମାନେ କେତେ ଜଲ୍ଦି ସବୁ କିଛି କହିପାରୁଛ, କରିପାରୁଛ। ଖାଲି ସୁଯୋଗ ଦରକାର ଥିଲା। ସେ ସୁଯୋଗ ତମମାନଙ୍କୁ କିସ୍ ଯୋଗେଇ ଦେଇଛି। ତେଣୁ ଆଗାମୀ ଦିନରେ ତମେ ସମସ୍ତେ ଗୋଟେ ଗୋଟେ ଭଲ ପିଲା ହେଇକି, ମଣିଷ ହେଇକି ବାହାରିବ, ସେଇଟା ଆମର ଆଶା। ଏବଂ ବର୍ତ୍ତମାନ ଆହୁରି ବହୁତ କାର୍ଯ୍ୟକ୍ରମ ଅଛି। ମୁଁ ଆଉ ବେଶୀ ସମୟ ନେଉନି। ଏଇଟା ଆପଣମାନଙ୍କ ଉତ୍ସବ। ଆପଣମାନେ ଆସିଛନ୍ତି, ଆମ ଷ୍ଟାଫ୍ ମାନେ ଏବଂ ଆପଣଙ୍କ ଲମ୍ବୋଦର କୁଆଡ଼େ ଗଲେ, ଅଭିଭାବକ ମଣ୍ଡଳୀର ମୁଖ୍ୟ ଏଠି ମୟୂରଭଞ୍ଜ ଜିଲ୍ଲାର ସମସ୍ତଙ୍କ ଇଏରେ ଏଠି ବହୁତ ଭଲ ଭାବରେ ଆପଣଙ୍କ ପାଇଁ ଖାଦ୍ୟ ରଖାହେଇଛି। ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଖାଦ୍ୟ ଖାଇକିରି, ମଧ୍ୟାହ୍ନ ଭୋଜନ ଯାକୁ ଆମେ କହୁଛୁ, ଖାଇକି ଆପଣମାନେ ଯିବେ। ଆଉ ଥରେ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଜୁହାର। ମୁଁ ଆଉ ଟିକେ ପରେ କହିଥାନ୍ତି, ବର୍ଷା କାଳେ ହେଇଯିବ ବୋଲି। ମୁଁ ତ ଜାଣିଛି ବର୍ଷା ହବନି। ତଥାପି ପ୍ରମୋଦ ପାତ୍ର ହେରିକା ବ୍ୟସ୍ତ ହେଲେ ଯେ ସାର୍, ବର୍ଷା ହେଇଯିବ, ଏଇଟା ଭାଙ୍ଗିଯିବ ମିଟିଂ, ଆପଣ ବିପଦ କହିଦିଅନ୍ତୁ ଆଗେ। ତେଣୁ ଆପଣମାନେ ଆଉ ଟିକେ ବସି ରହିବେ। ଆପଣମାନଙ୍କର ଛୁଆମାନଙ୍କର ଆହୁରି ପ୍ରାୟ ନାଚ ଗୀତ ଅଛି। ଆହୁରି ଦୁଇ ଚାରିଟା ନାଚ ଗୀତ ଛୁଆଙ୍କର ଅଛି, ଆପଣମାନେ ଦେଖିବେ। ବେଶୀ ସମୟ ଜମା ହେଇନି, 12:30 ମାତ୍ର ବାଜିଛି। ତେଣୁ ବହୁତ ସମୟ ଅଛି। ତାପରେ ଆପଣମାନେ ମଧ୍ୟାହ୍ନ ଭୋଜନ କରିକିରି ଆପଣମାନେ ଯିବେ। ଆପଣମାନଙ୍କ କିସ୍, ଏଣ୍ଟାୟାର କିସ୍, ଭୁବନେଶ୍ୱର ହଉ, ବାରିପଦା, ବାଲେଶ୍ୱର, ବଲାଙ୍ଗୀର, ଯିଏ କଳାହାଣ୍ଡି, ସବୁ କିସ୍ ଆଜି ରବିବାର ଛୁଟି ହେଉଛି। ମାନେ ଯେଉଁ ଗ୍ରୀଷ୍ମ ଅବକାଶ, ସମର ଭେକେସନ୍, ସରକାର ଯେହେତୁ ଛୁଟି କରିଦେଲେଣି କେବେଠୁ, ତେଣୁ ଆମର ଆଜିଠୁ ଛୁଟି ହେଉଛି। ଆପଣମାନେ ଆପଣଙ୍କ ଛୁଆଙ୍କୁ ନେବେ, ଯେମିତି ନେବେ ସେମିତି ଫେରେଇବେ। ତାଙ୍କ ଗାଲରୁ ଯେମିତି ତେଲ ଖସି ଯାଉଥିବ, ମୁହଁ ଖୁସି ଥିବ, ସମ୍ପୂର୍ଣ୍ଣ ସେମାନେ ଭଲ ଥିବେ। ଯେମିତି ଆପଣ ଦେଖୁଛନ୍ତି ଛୁଆଙ୍କର କେମିତି ପୁରା ମୁହଁ ଖୁସି, କି ସୁନ୍ଦର ମୁହଁ ସବୁ ହେଇଛି, ଆପଣ ତାକୁ ସେମିତି କରିକି ପଠେଇବେ। ଆପଣ ତାକୁ ଦଦରା କରିକି ପଠେଇବେ। ତେଣୁ ଯାଉ ଆପଣମାନେ ତାକୁ, ଯେହେତୁ ଝିଅ ପିଲା, ଆମେ ସଦାବେଳେ କହୁ, ଆପଣ ଜାଣିଛନ୍ତି, କିସ୍ ଭୁବନେଶ୍ୱରରେ 65% ହେଉଛନ୍ତି ଝିଅ ପିଲା। ସେଠି ଆମେ ଝିଅ ପିଲାଙ୍କୁ କହୁ, ସେ ତ ବଡ଼ ବଡ଼ ଛୁଆ, ବଡ଼ ପାଠ ପଢ଼ୁଛନ୍ତି, ଯେ ତମମାନେ ଘରକୁ ଗଲେ ସୁରକ୍ଷିତ ହେଇକି ରହିବ, ଭଲ ହେଇକି ରହିବ ଏବଂ ଭଲ ହେଇକି ଫେରିବ। କାରଣ ଆପଣମାନେ ଜାଣିଛନ୍ତି, ଆମେ କେତେ ଯତ୍ନର ସହିତ ଗୋଟେ ଗୋଟେ ଛୁଆକୁ ମଣିଷ କରୁଛୁ। ପ୍ରଥମ ଶ୍ରେଣୀରୁ ପିଜି ପର୍ଯ୍ୟନ୍ତ ପାଠ ପଢ଼ଉଛୁ। ଶିକ୍ଷା ଦୀକ୍ଷା, ଖେଳ କୁଦ, ନାଚ ଗୀତ, ତେଣୁ ବାପା ମା ବି ଚିନ୍ତା କରିବା ମୁସ୍କିଲ ହେଇଯିବ, ଯାହା ସବୁ ହେଲେ କରୁଛୁ। ଆପଣମାନେ ଦେଖିଥିବେ, ଭୁବନେଶ୍ୱରରେ ସେଉ ଦିନେ ଏ ଯେଉଁ ସେଉ ସେଉ ଆପୁଲ, ଆପୁଲ ଦିନେ ଆପୁଲ ଆଣି ଗଦା କରୁଛୁ, ଅଙ୍ଗୁର ଦିନେ ଅଙ୍ଗୁର ଆଣି ଗଦା କରୁଛୁ, କମଳା ଦିନେ କମଳା ଆଣିକି ଭାରତ ବର୍ଷରୁ ଗଦା କରୁଛୁ। କିନ୍ତୁ ନିଜ ଛୁଆକୁ ଯେମିତି ଭଲ ପାଆନ୍ତି, ତାଠୁ ଅଧିକ ଭଲ ପାଇକି ରଖିଛୁ ବୋଲି ଭୁବନେଶ୍ୱରରେ ଆଜି 30 ବର୍ଷ ହେଇଗଲାଣି, ହଜାର ହଜାର ପିଲାମାନେ ଏତେ ହସ ଖୁସିରେ ରହିଛନ୍ତି। ତେଣୁ ଗୋଟେ ଗୋଟେ ଛୁଆଙ୍କୁ ମଣିଷ କରିବା ଏତେ ସହଜ ନୁହଁ। ତେଣୁ ଆମେ ଯେତେବେଳେ 80,000 ଛୁଆଙ୍କୁ ମଣିଷ କରି ସାରିଲୁଣି ଭଗବାନଙ୍କ ଆଶୀର୍ବାଦରୁ, ଆମେ କେତେ ଆନନ୍ଦିତ ହେଉଛୁ, ସେଟା ଆମେ ଜାଣିଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଏ ସଂସ୍ଥା ଥରେ ହେଲେ, ଇଏ କିଛି ଇଣ୍ଡଷ୍ଟ୍ରି ନୁହଁ, ଆଜି ଅଛି କାଲି ବନ୍ଦ ହେଇଯିବ। ଅଚ୍ୟୁତ ସାମନ୍ତ ନଥିବ, କିନ୍ତୁ ସଂସ୍ଥା ଚାଲିଥିବ। ଏ ସଂସ୍ଥା ସେଇଠି ଗୋଟିଏ ଯେତେବେଳେ ଶିକ୍ଷାନୁଷ୍ଠାନ ଆରମ୍ଭ ହୁଏ, ସେ ଯୁଗ ଯୁଗକୁ ଥିବ। ଏବଂ ଆଗାମୀ ଦିନରେ ମନେକର ମୟୂରଭଞ୍ଜ ଜିଲ୍ଲା କହିବି, ମୟୂରଭଞ୍ଜ ଜିଲ୍ଲାର ହଜାର ହଜାର ଆଲୁମିନି ଛୁଆ ବାହାରିଛନ୍ତି। 100ଟା ଛୁଆ ଦାୟିତ୍ୱ ନେବେ, ଏ କିସ୍ କ୍ୟାମ୍ପସ୍ ମୟୂରଭଞ୍ଜ ଚାଲିବ। ଚାଲିଲା। କାରଣ ଏଇଟା କାହାର ପୈତୃକ ସମ୍ପତ୍ତି ନୁହଁ, ଅଚ୍ୟୁତ ସାମନ୍ତ ନୁହଁ କି କାହାରି ନୁହଁ। ଏଇଟା ଭଗବାନଙ୍କ ସୃଷ୍ଟି, ଆଦିବାସୀମାନଙ୍କ ସମ୍ପତ୍ତି, ଆଦିବାସୀମାନଙ୍କୁ ଦେଖଭାଲ କରିବେ। ତେଣୁ ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ।